ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ପ୍ରଣାମ କରିକି, ମୋର ନାମ ସିଦ୍ଧେଶ୍ୱର ଦିଗାଳ। ମୋର ଜ୍ୟେଷ୍ଠ ପୁତ୍ର ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଳ, ସେ ଆରବିଏଫ୍ ର ପ୍ରତିଷ୍ଠାତା ଏବଂ ସଭାପତି ଥିଲେ। ସେ ଗତ ନଭେମ୍ବର ମାସ 22 ତାରିଖ ଶୁକ୍ରବାର ଦିନ ପ୍ରାୟ 12 ଘଣ୍ଟା 15 ମିନିଟରେ ତାଙ୍କର ସେ ପ୍ରଭୁଙ୍କ କୂଳକୁ ବିଶ୍ରାମ ନେଇଛନ୍ତି। ଆଉ ତାଙ୍କର ମରଶରୀର ରାୟପୁରରୁ ନିଜ ଗ୍ରାମ ବାରଖମାକୁ ଆଣି ତାକୁ ସମାଧି ସମ୍ପନ୍ନ କରାଯାଇଛି। ଆଉ ତାର ସ୍ମୃତି ଏବଂ ସାନ୍ତ୍ୱନା ସଭା ଆଗାମୀ 2/12/24, ସୋମବାର ଦିନ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଆମ ପରିବାର ଓ ଆରବିଏଫ୍ ପରିବାର ଦ୍ୱାରା ପରିଚାଳିତ ହେବ। ସେଥିରେ ଆପଣମାନେ ଯୋଗ ଦେଇ ଆମମାନଙ୍କୁ ତଥା ଆରବିଏଫ୍ ପରିବାରକୁ ଶାନ୍ତି ସାନ୍ତ୍ୱନା ଦେବା ପାଇଁ ବିଶେଷ ଅନୁରୋଧ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଜିସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଏ। ଆଶା କରେ ଆପଣ ଭଲ ଅଛନ୍ତି। ମୁଁ ବି ଭଲ ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ବହୁଳ ରୂପେ। ଆଉ ବିଶେଷ କରି ମୁଁ ଆଜି ଏହି ସକାଳ ବା ସୁପ୍ରଭାତ ସମୟରେ ଛୋଟ ବାକ୍ୟ ପଢ଼ି ଆପଣମାନଙ୍କୁ ଶୁଣାଇବି। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 25 ପଦରେ ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ବିଶ୍ୱାସର ବିଷୟ ବା ଏକ ଭରସାର ବିଷୟ କହନ୍ତି। କେଉଁ ସମୟରେ? ଲାଜାରଙ୍କ ବିଷୟରେ, ଲାଜାରଙ୍କ ସମୟରେ ଏହି ବିଷୟଟି କହନ୍ତି। ପ୍ରଭୁ ଯୀଶୁ ନିଜେ କହନ୍ତି। କ'ଣ କହନ୍ତି? "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ପ୍ରଭୁ ଏଇ ଭରସାର ବାକ୍ୟ କହନ୍ତି, ଯଦି ବି ସେ ମରେ, ତଥାପି ସେ କ'ଣ କରିବ? ବଞ୍ଚିବ। କାହିଁକି ନା ପ୍ରଭୁ ଯୀଶୁ କହିଲେ, "ପିତା ମୋତେ ସେ ଅଧିକାର ଦେଇଅଛନ୍ତି। ମୁଁ ଜୀବନ ଦେଇପାରେ, ମୁଁ ଜୀବନ ନେଇପାରେ, ମୁଁ ଦାନ କରିପାରେ ଆଉ ନେଇପାରେ।" ସେଥିପାଇଁ ପ୍ରଭୁ ତାହାଙ୍କୁ, ପରମେଶ୍ୱର ତାହାଙ୍କୁ ଅଧିକାର ଦେଇଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପ୍ରଭୁ ଯୀଶୁ ସେହି ପାଇଁ, ସେଥିପାଇଁ କହିଲେ, ଯେ କେହି ମୋ ଠାରେ ବିଶ୍ୱାସ କରିବ, ସେଥିପାଇଁ ତାହାଙ୍କୁ କୁହାଗଲା ଯେ ପୁନରୁତ୍ଥାନ ଓ ଜୀବନ। ମୁଁ ପୁନରୁତ୍ଥାନ ଓ ଜୀବନ। ଯିଏ ବି, ଯେ କେହି ବି ତାଙ୍କଠାରେ ଭରସା କରେ, ବିଶ୍ୱାସ କରେ, ଯଦି ବି ମରେ, ତଥାପି ତାହାକୁ କ'ଣ କରିବ? ବଞ୍ଚେଇବ। ନଥିବା ଡାକିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍ ଦ ଲର୍ଡ।